ଆଜି ଆଗତ ହେବ 2021-22 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଲୋକାଭିମୁଖୀ ବଜେଟ୍ ନେଇ ଦୃଢ଼ୋକ୍ତି ପ୍ରକାଶ କଲା ଶାସକ ଦଳ ବଜେଟ୍ରେ ସ୍ୱାସ୍ଥ୍ୟ ଓ କର୍ମ ନିଯୁକ୍ତି ଉପରେ ଗୁରୁତ୍ୱ ଦେବାକୁ ବିରୋଧୀଙ୍କ ମତ ଆଜି ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ଆସାମରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ ହୁଗୁଳିରେ ବିଭିନ୍ନ ରେଳ ପ୍ରକଳ୍ପକୁ ଦେଶବାସୀଙ୍କୁ କରିବେ ଉତ୍ସର୍ଗ କଡ଼ାକଡ଼ି କର କୋଭିଡ୍ ନିୟମ ସବୁ ଜିଲ୍ଲାକୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି ଆଇନ ଉଲ୍ଲଂଘନ କଲେ ଦାୟୀ ରହିବେ ସଂସ୍ଥା ମୁଖ୍ୟ ଦେଶରେ ବଢ଼ୁଛି ସଂକ୍ରମଣ ସଂଖ୍ୟା ପୁଣେରେ ଫେରିଲା ନାଇଟ୍ କର୍ଫ୍ୟୁ କଟକ ମହାଙ୍ଗାରେ ରକ୍ତର ହୋରି ଖେଳୁଛନ୍ତି ଜେନା କମ୍ପାନୀ ବିଜେପିର ସଙ୍ଗୀନ ଅଭିଯୋଗ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ଅଶାନ୍ତ ମହାଙ୍ଗା ସାଥ୍ ଦେଉଛନ୍ତି ସମ୍ପର୍କୀୟ ଭାଇ ତଥା ଆଡିସନାଲ୍ ଏସ୍ପି ପିକେ ଜେନା କନ୍ଧମାଳ ସଲେଟପଡ଼ା ଆଶ୍ରମ ମୁଖ୍ୟଙ୍କୁ ଧମକ ଦେଇଥିବା ଅଭିଯୁକ୍ତ ଗିରଫ ରାୟଗଡ଼ା ବିଷମକଟକରୁ ଅଭିଯୁକ୍ତକୁ ଗିରଫ କଲା ତୁମୁଡ଼ିବନ୍ଧ ପୋଲିସ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ମିଳିଥିଲା ହତ୍ୟା ଧମକ ଆଶ୍ରମର ସୁରକ୍ଷା ଦାବି କଲା ବିଜେପି ଖୋର୍ଦ୍ଧା କଡ଼ିଖାଦନ ଲୁଟ୍ ମାମଲାରେ ଆଗକୁ ବଢ଼ୁନି ଏସ୍ସିଏଫ୍ ତଦନ୍ତ ସ୍କାନରେ ତହସିଲଦାର 2019 ନିଲମ୍ବିତ ହୋଇଥିଲେ ଆଇଏସ୍ସି ବିକ୍ରମ ଜେନା ଦେଢ଼ ବର୍ଷ ପରେ ଆଗଉନି ତଦନ୍ତ ଅଦୃଶ୍ୟ ଚାପ ରହିଥିବା ଅଭିଯୋଗ ଏବଂ କୁମାରେ ରାଜ୍ୟ ମହିଳା କମିଶନ ସମାଧାନ ହୋଇପାରୁନି 93% ମାମଲା ରୁଜୁ ହେଉଥିବା ମାମଲାରୁ ସମାଧାନ ପ୍ରତିଶତ ମାତ୍ର 7 ଏବେ ବି ପଡ଼ି ରହିଛି 11,000 ଅଧିକ ମାମଲା